ଲକ୍ଷେ ସମ୍ପର୍କ ଅଛି ଏଇ ଦୁନିଆରେ, ହେଲେ ବାପାଙ୍କ ପରି ଭଲ ପାଇବା କେହି ଦେଇପାରିବେନି। ଏକଥା କାହିଁକି ମୁଁ କହିଲି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ମୁଁ ସକାଳୁ ସକାଳୁ ନିତ୍ୟ କାମ ସାରି ଠାକୁରଙ୍କୁ ପୂଜା କରିଦେଇଥିଲି। ଦେନ୍ ଭୁସି ମିଶ୍ରି ପାଣି ପିଇ ଦେଇଥିଲି। ଯେହେତୁ ଆଜି ଶୁକ୍ରବାର ଥିଲା, ତ ମୋ ମୂଷା ଥିଲା, ତ ମୁଣ୍ଡ ଟିକେ ବିନ୍ଧିବାରୁ ମୁଁ ଯାହା ବି କରିକି ପିଇ ଦେଇଥିଲି। ଦେନ୍ ଶାଶୁ ବୋହୂ ମିଶି ଆଜି ଟିକେ ଗପସପ, ଥଟ୍ଟା ମଜା କରିଥିଲୁ। ତାପରେ ମୁଁ ମୋ କାମ ସାରି ଦେଇଥିଲି। ଆଜି ଯେହେତୁ ଲଞ୍ଚ କିଛି ବି ନଥିଲା, ତ ଆଜି ଲଞ୍ଚରେ ବା ସାବୁ ହିଁ ଖାଲି ପିଇଥିଲି। ସାବୁ ପିଇ ସାରି ଶୋଇପଡ଼ିଥିଲି। ଦେନ୍ ଉଠିକି ସନ୍ଧ୍ୟା ଦେଇ ଦେଇଥିଲି। ସନ୍ଧ୍ୟା ଦେଇ ସାରି ବହି ପଢ଼ି ଦେଇଥିଲି। ବହି ପଢ଼ି ତଳକୁ ଆସିଲା ପରେ ରୁଟି ତରକାରୀ କରିଥିଲୁ ଶାଶୁ ବୋହୂ ମିଶିକି। ହଠାତ୍ ବାପା ଆସି ସରପ୍ରାଇଜ୍ ଦେଇଦେଲେ। ତ ବାପାଙ୍କୁ ମୁଁ ପଚାରିଲି କି, "ବାପା, 8ଟା ବାଜିଲାଣି, ତୁମେ ତ କାମେଇ ଯାଇଥିଲ, ଏତେ ଟାୟାର୍ଡ଼ ଅଛ, ଘରକୁ ନ ଯାଇକି ଏଠି ପଳେଇ ଆସିଲ, ଏତେବେଳ ହେଲାଣି?" ତ ବାପା ମୋତେ କହିଲେ, "ଯେହେତୁ ମୁଁ ତୋ ଘର ପଟେ ଯାଉଛି, ତୋତେ ଦେଖା ନ କରି କ'ଣ ମୁଁ କେବେ ଯାଇପାରିବି? ତେଣୁ ରାତି 8ଟା ହେଉ କି ରାତି 12ଟା, ମୋ ଝିଅକୁ ଟିକେ ଦେଖା ନ କଲେ ମୁଁ ରାତିରେ ଯାଇ ଶାନ୍ତିରେ ଶୋଇପାରିବି?" ତ କହିଲେ ସାଙ୍ଗମାନେ, ଏମିତି ଭଲ ପାଇବା ଆଉ କିଏ ବି ଦେଇପାରିବେ? କେବଳ ବାପାଙ୍କ ଛଡ଼ା ହିଁ ଏମିତି ଭଲ